ନମସ୍କାର ସାଙ୍ଗମାନେ, ଆଜି ମୁଁ ଗୋଟିଏ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି, ଯାହା ଆପଣମାନଙ୍କ ପାଇଁ। ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ମୋ ଭିଡ଼ିଓ ପ୍ରଥମେ ପହଞ୍ଚି ପାରିବ। ଆଜି ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। କାହା ପାଇଁ କହିଲେ, BSc nursing, PB BSc nursing, MSc nursing, ଯେଉଁ ଛାତ୍ରଛାତ୍ରୀମାନେ ଘରେ ରହି ସିଇଟି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଅଟେ। ସାଙ୍ଗମାନେ, ଆଜି ମୋକ୍ ଟେଷ୍ଟ କ'ଣ ତା ବିଷୟରେ କହିବି। ଏହି ମୋକ୍ ଟେଷ୍ଟକୁ ମୋବାଇଲରେ କିପରି ଲଗ୍ଇନ୍ କରିପାରିବେ, ତାହା ମଧ୍ୟ ଜଣାଇବି। ସବୁ ବିଷୟରେ ଆଗକୁ ଅଛି। ଚାଲନ୍ତୁ ଦେଖିବା। ଯେପରି ପ୍ରଥମେ ଆମେ ଗୁଗୁଲ୍ ଅନ୍ କରୁ ବା ଗୁଗୁଲ୍ ଖୋଲୁ, ସେଥିରେ ଆମେ ଡିଏମ୍ଇଟି ଓଡ଼ିଶା ସାଇଟ୍କୁ ଯିବା। ଠିକ୍ ଅଛି, ତାକୁ ଲଗ୍ଇନ୍ କରନ୍ତୁ। ଡିଏମ୍ଇଟି ଓଡ଼ିଶା ଲଗ୍ଇନ୍ କଲା ପରେ ଦେଖିବେ, ସେ ପୋର୍ଟାଲটো ଖୋଲିବ ଡିଏମ୍ଇଟି ଓଡ଼ିଶା ସାଇଟ୍ଟି। ଦେଖନ୍ତୁ, କ୍ଲିକ୍ here option ଅଛି। ସେଥିରେ nursing counselling and admission interface ପୁଣି ଆସିବ। ତାକୁ ଖୋଲିବା। ସେଥିରେ ବା ସେହି ଆଡ଼ମିସନ୍ ଯେଉଁ ଇଣ୍ଟରଫେସ୍ ଆସିଲା, ସେଥିରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ସ୍କ୍ରୋଲ୍ ହେଉଛି। କିଛିଟା ନୋଟିସ୍ ଗୁଡ଼ିକ ସ୍କ୍ରୋଲ୍ ହେଉଛି। ନୋଟିସ୍ ଗୁଡ଼ିକ ରାଇଟ୍ ସାଇଡ଼୍ରେ ସ୍କ୍ରୋଲ୍ ହେଉଛି। ସେଇ ନୋଟିସ୍ ଯେଉଁ ସ୍କ୍ରୋଲ୍ ହେଉଛି, ସେଥିରେ କ୍ଲିକ୍ କରନ୍ତୁ। ସେଥିରେ କ୍ଲିକ୍ କଲା ପରେ mock test for BSc nursing student right ସାଇଡ଼୍ରେ ଅଛି। ଦେଖନ୍ତୁ, ତା'ର ଗୋଟେ ଡାଉନଲୋଡ଼୍ ଅପସନ୍ ଅଛି। ସାଙ୍ଗମାନେ, ସେହି ଡାଉନଲୋଡ଼୍ ଅପସନ୍କୁ କ୍ଲିକ୍ କଲା ପରେ ଆଉ ଗୋଟେ ଇଣ୍ଟରଫେସ୍ ବାହାରିବ। ସେଇ ଇଣ୍ଟରଫେସ୍ରେ ଆଇଡି ପାସୱାର୍ଡ଼ ଜେନେରେଟ୍ କରିବା ପାଇଁ କହୁଛି ଏବଂ ତାକୁ ଆମେ ଇଣ୍ଟରଫେସ୍ରେ ଆଇଡି ପାସୱାର୍ଡ଼ ଦେଇକି, ଆପଣ ନିଜର ଆଇଡି ପାସୱାର୍ଡ଼ ଦେଇକି କ୍ରିଏଟ୍ କରନ୍ତୁ ବା ଆପଣଙ୍କ ଗୋଟେ ଲଗ୍ଇନ୍ ଆଇଡି ପାସୱାର୍ଡ଼ କରିନିଅନ୍ତୁ। ସେଥିରେ ଖୋଲନ୍ତୁ। ଯେପରିକି ଆପଣ ଦେଖିପାରିବେ, ଫାଷ୍ଟ ଅପସନ୍ରେ ଯେମିତି ଅଛି, ତାକୁ କ୍ଲିଅର୍ କଲା ପରେ ଉପରେ ପାଞ୍ଚଟା ନମ୍ବର ବା ପାଞ୍ଚଟା 1 2 3 4 5 ଦେଇପାରନ୍ତି ଏବଂ ପାସୱାର୍ଡ଼ ଯେପରି ଆପଣ 5 4 3 2 1 ଦେଇପାରନ୍ତି। ଠିକ୍ ସେମିତି ଆପଣ ଦେଇକି ଲଗ୍ଇନ୍ ଆଇଡି ପାସୱାର୍ଡ଼ଟିକୁ ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କଲା ପରେ ଦେଖିବେ, ସେଥିରେ ଖୋଲିଯିବ। ତାପରେ କ୍ଲିକ୍ କ୍ଲିକ୍ କରି ଆଗକୁ ବଢ଼ି ନିଅନ୍ତୁ ଏବଂ ସେଥିରେ ଦେଖିବେ, ଫିଜିକ୍ସ, କେମିଷ୍ଟ୍ରି, ବାୟୋ ଏବଂ ଇଂଲିଶ, ନର୍ସିଂ ପର୍ଯ୍ୟନ୍ତ ସବୁ ବିଷୟରେ କୋଶ୍ଚିନ୍ ଗୁଡ଼ିକ ଆସୁଛି। ସେହି କୋଶ୍ଚିନ୍ର ଏନ୍ସାର୍ ଗୁଡ଼ିକ ଆପଣ ପ୍ରାକ୍ଟିସ୍ କରନ୍ତୁ ଏବଂ ନିଜ ଘରେ ରହି କାହାର ହେଲ୍ପ ନ ନେଇ ସିଇଟି ଏଣ୍ଟ୍ରାନ୍ସରେ ପାସ୍ କରିପାରିବେ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଟୋଟାଲ୍ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଜଣାଇ ଆସିଛି ବା ଦେଖେଇଛି। ତାକୁ ଦେଖନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ। ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ଏହି ଭିଡ଼ିଓକୁ ସେୟାର କରନ୍ତୁ। ଯଦି କିଛି ବୁଝିପାରୁନାହାନ୍ତି ବା କିଛି ଅସୁବିଧା ହେଉଛି, ତାହେଲେ ମୋତେ ମେସେଜ୍ ମାଧ୍ୟମରେ ଜଣାନ୍ତୁ। ମୁଁ ପୁଣି ଆଉ ଗୋଟିଏ ଭିଡ଼ିଓ ବନେଇବି ଏବଂ ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ତାହା ମଧ୍ୟ ଜଣାଇବେ ଏବଂ ଭିଡ଼ିଓ ଦେଖିବାକୁ ଭୁଲିବେ ନାହିଁ ବା ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରିବେ ମଧ୍ୟ ଭୁଲିବେ ନାହିଁ। ରହିଲି, ନମସ୍କାର ସାଙ୍ଗମାନେ।